ଓଡ଼ିଶାର ଲୋକପ୍ରିୟ ଅଭିନେତା ମିହିର ଦାସ ବଞ୍ଚି ଥାଉ ଥାଉ ବୁଧବାର ରାତିରେ ମିହିର ଦାସଙ୍କୁ ମାରିଦେଲା ୱିକିପିଡ଼ିଆ। ହେଲେ ଗୁରୁବାର ପୁଣି ୱିକିପିଡ଼ିଆରେ ଜୀବିତ ଥିବା ଡାଟା ଅପଡେଟ୍ କରିବାର ଚର୍ଚ୍ଚାର ବିଷୟ ହୋଇଛି। ଏହାକୁ ନେଇ ନିନ୍ଦା କରିଛନ୍ତି ତାଙ୍କୁ ଭଲ ପାଉଥିବା ପ୍ରତିଟି ମଣିଷ। ଆପଣଙ୍କ ଟିଭି ପରଦାରେ ରହିଛି ଓଡ଼ିଶାର ଲୋକପ୍ରିୟ ଅଭିନେତା ମିହିର ଦାସଙ୍କ ବାବଦରେ ୱିକିପିଡ଼ିଆର ଦୁଇଟି ଦିନର ସ୍କ୍ରିନ୍ସଟ୍। ପ୍ରଥମଟି ବୁଧବାର ରାତିରେ ହୋଇଥିବା ବେଳେ ଅନ୍ୟଟି ଗୁରୁବାରର। ବୁଧବାର ରାତିରେ ଥିବା ୱିକିପିଡ଼ିଆର ତଥ୍ୟ କହୁଛି ମିହିର ଦାସଙ୍କର 14 ତାରିଖରେ ଦେହାନ୍ତ ହୋଇଯାଇଛି, କିନ୍ତୁ ଗୁରୁବାର ଦିନର ସେହି ତଥ୍ୟକୁ ହଟାଇବା ସହ ମିହିର ଦାସ ଜୀବିତ ଥିବା ଦର୍ଶାଯାଇଛି। ୱିକିପିଡ଼ିଆର ତଥ୍ୟ ଉପରେ କୋଟି କୋଟି ଲୋକଙ୍କର ବିଶ୍ୱାସ କରୁଥିବା ବେଳେ ଏହିଭଳି ଏକ ମିଛ ସୂଚନା ପ୍ରକାଶ କରିଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହାକୁ ନିନ୍ଦା କରିଛନ୍ତି ଓଡ଼ିଶା ସିନେ ଆସୋସିଏସନର ସମ୍ପାଦକ ଶ୍ରୀତମ ଦାସ। ସେ କହିଛନ୍ତି କି ଏବେ ଯେଉଁ ୱିକିପିଡ଼ିଆରେ ଲୋକମାନେ ଦେଖିଲେ କି ତାଙ୍କର ମୃତ୍ୟୁ ତାରିଖ ମଧ୍ୟ ପଡ଼ିଯାଇଛି, ତେଣୁ ନିଶ୍ଚିନ୍ତ ଭାବେ ଏହା ଏକ ନିନ୍ଦନୀୟ କଥା। ଏତେ ବଡ଼ ସଂସ୍ଥା ସେ କେମିତି ଭାବେ ଏପରି ଭୁଲ କଲା, ଆମେମାନେ ସମସ୍ତେ ଏହାକୁ ଘୋର ନିନ୍ଦା କରୁଛୁ। ମିହିର ଦାସ କିଡ଼ନୀ ଜନିତ ରୋଗରେ ପୀଡ଼ିତ ହୋଇ ଗତ କିଛି ଦିନ ହେବ ଚିକିତ୍ସାଳୟରେ ଚିକିତ୍ସିତ ଅଛନ୍ତି। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଦୀର୍ଘ ଦିନ ହେବ ରଖାଯାଇଛି। ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ମିହିର ଦାସ ଅସୁସ୍ଥ ଥିବା ଖବର ସାମ୍ନାକୁ ଆସିବା ପରେ ଓଡ଼ିଶା ଓ ଓଡ଼ିଶା ବାହାରେ ଥିବା ହଜାର ହଜାର ଲୋକଙ୍କ ତାଙ୍କର ଆଶୁ ଆରୋଗ୍ୟ ପାଇଁ କାମନା କରୁଛନ୍ତି। ଏହିଭଳି ସମୟରେ ୱିକିପିଡ଼ିଆ ଏହିଭଳି ତଥ୍ୟ ଆସିଥିବାରୁ ସହଜରେ ଗ୍ରହଣ କରିପାରିନାହାନ୍ତି।